Good morning, guys. So, କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲ ଥିବେ ସମସ୍ତେ। ସୋ ଚେନ୍ନାଇରେ ଏବେ ବହୁତ ବର୍ଷା ହେବାକୁ ଲାଗିଛି, ହେଭି ରେନ୍ ହେବାକୁ ଯାଉଛି। ଦେଖିପାରୁଥିବେ କେତେ ସାରା ବର୍ଷା ହେବାକୁ ଲାଗିଛି। ବହୁତ ବର୍ଷା ହେବାକୁ ଲାଗୁଛି ଚେନ୍ନାଇରେ। ସମୟରେ ସକାଳେ ଉଠିକି ଦେଖିଲି ଅଫିସ୍ ବୋଲି ବାହାରୁଥିଲି। ଟାଇମ୍ ତ 9ଟା ଉପରେ ହେଇଗଲାଣି, କିନ୍ତୁ ବର୍ଷା ଛାଡ଼ୁନି। କେମିତି ଯିବି ସେଇ କଥା ଭାବୁଛି, କାହିଁକିନା ଚେନ୍ନାଇରେ କହିଛି ରେଡ୍ ଆଲର୍ଟ ଅଛି ଯେ ବର୍ଷା ପ୍ରବଳ ଜୋର ହେବାକୁ ଯାଉଛି। ଦେଖନ୍ତୁ ମୋ ରୁମ୍ର ପାଖରେ ଏତେ ବର୍ଷା, ପୁରା ମାନେ କ୍ଲାଇମେଟ୍ ପୁରା ବର୍ଷାରେ ଅଛି। ତ ମୁଁ ଦେଖନ୍ତୁ, ଦେଖାଯାଉ କ'ଣ ହେଉଛି, କେତେ ଦିନ ବର୍ଷା ହେବ, କାହିଁକିନା ଏଠି ବର୍ଷା